ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତ ସହ ଯୁଦ୍ଧ ପାଇଁ ତିବତ ଯୁବକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି ଚାଇନା। ଭାରତ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ତିବତ ଯୁବକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇ ଚାଲିଛି ଚାଇନା। ଭାରତ ଓ ଚାଇନା ସୀମାରେ ଥିବା ପାହାଡ଼ିଆ ଅଞ୍ଚଳରେ ସ୍ୱତନ୍ତ୍ର ଅପରେସନ୍ କରିବା ପାଇଁ ଚାଇନା ସ୍ୱତନ୍ତ୍ର ତାଲିମ ଦେବାର ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ କିଛିଦିନ ପୂର୍ବରୁ ଭାରତୀୟ ଏଜେନ୍ସି ଓ ସେନା ପକ୍ଷରୁ ସୂଚନା ଆସିଥିଲା ଯେ ଚାଇନା ତିବତୀୟ ଯୁବକମାନଙ୍କୁ ସେନାର ନିଯୁକ୍ତି ଦେଉଛି। ତିବତୀୟ ଯୁବକମାନେ ବିଶ୍ୱସ୍ତ ବୋଲି ଯେତେବେଳେ ଚାଇନା ହୃଦୟଙ୍ଗମ କରେ ସେତେବେଳେ ଚାଇନା ତିବତର ଲୋକଙ୍କୁ ଏହାର ସୈନ୍ୟବାହିନୀରେ ସାମିଲ କରେ। ଏଥିପାଇଁ ତିବତୀୟ ଯୁବକମାନଙ୍କୁ ଅନେକ ଥର ପରୀକ୍ଷା କରାଯାଏ। ଯେକୌଣସି ତିବତୀୟ ଯୁବକ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ମାଣ୍ଡାରିନ୍ ଭାଷା ଶିଖିବା ଓ ଅଭ୍ୟାସ କରିବା ହେଉଛି ପ୍ରଥମ ପ୍ରାଥମିକତା। ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ଆଇ ସୂତ୍ରରୁ ପ୍ରକାଶ ଯେ ଚାଇନା ବର୍ତ୍ତମାନ ଭାରତକୁ ନକଲ କରି ଏକ ସ୍ପେଶାଲ ଫୋର୍ସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ଯେଉଁମାନେ କି ଉଚ୍ଚ ସ୍ଥାନରେ ଯୁଦ୍ଧ କରିବାରେ ସିଦ୍ଧହସ୍ତ ହୋଇଥିବେ। ସୂଚନା ଥାଉ ଯେ ଭାରତୀୟ ସେନାର ପାହାଡ଼ରେ ମୁତୟନ ଥିବା ସେନା ୟୁନିଟ୍ରେ ଅନେକ ତିବତୀୟ ଯୁବକ ରହିଛନ୍ତି। ଏହା ବ୍ୟତୀତ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଭାରତୀୟ ସେନାରେ ଅଗ୍ରାଧିକାର ଦିଆଯାଏ। ଅଧିକ ଉଚ୍ଚତାରେ ଯୁଦ୍ଧ ଓ ସେଠାରେ ଥିବା ପ୍ରତିକୂଳ ପରିସ୍ଥିତି ବିଷୟରେ ସେମାନଙ୍କୁ ଅଭିଜ୍ଞତା ଥିବାରୁ ସାମିଲ କରାଯାଇଛି। ଗତବର୍ଷ ଯେତେବେଳେ ଲଦାଖର ଉଚ୍ଚସ୍ଥାନରେ ଚାଇନାର ସୈନିକମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ସେତେବେଳେ ଭାରତୀୟ ଯବାନଙ୍କ ଦଳରେ ଥିବା ତିବତୀୟ ସୈନ୍ୟମାନେ ଅସୀମ ପରାକ୍ରମ ଦେଖାଇଥିଲା ଆଉ ଚାଇନା ସେନା ପଛକୁ ଫେରିଯିବାକୁ ବାଧ୍ୟ ହୋଇଥିଲା। ଆଉ ତିବତୀୟ ସୈନିକ ବାହାଦୁରୀ ଦେଖି ଏବେ ଚାଇନା ତିବତୀୟ ଯୁବକଙ୍କୁ ନିଜ ସେନାରେ ସାମିଲ କରୁଛି। ସୂଚନା ଥାଉ ଯେ ତିବତର ଅଧିକାଂଶ ଲୋକ ଯେ ଚାଇନା ବିରୋଧୀ ହୋଇଥିଲା ବେଳେ ଦଲାଇମାଙ୍କ ଅଧିକାଂଶ ସମର୍ଥକ ତାଙ୍କର ଅନୁଗାମୀ ମଧ୍ୟ ଅଛନ୍ତି। ତେଣୁ ଏହାର ଫାଇଦା ବର୍ତ୍ତମାନ ଚାଇନା ଉଠାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଭାରତ ସହ ମୁକାବିଲା କରିବା ପାଇଁ ବର୍ତ୍ତମାନ ତିବତ ଯୁବକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି ଚାଇନା। ନିଶ୍ଚିତ ଭାବରେ ଚାଇନାରେ ଏ ଚାଲାକି ନିଶ୍ଚିତ ଭାବରେ ଜିତିବ କି ହାରିବ ଆପଣମାନେ ନିଶ୍ଚିତ ଭାବରେ ଡିସାଇଡ଼ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।